10 ଟଙ୍କା ଭିକ ଦିଅ ବାବୁ, ମାସରେ କିଛି ଖାଇ ନାହିଁ ବାବୁ, 10 ଟଙ୍କା ଦିଅ, ମୋ ଧର୍ମ ହବ, ଛୁଆ ପିଲା ଭଲ ରହିବ ବାବୁ, କେଇ ଜଣେ 10 ଟଙ୍କା ଦିଅ ବାବୁ, 5 ଟଙ୍କା ଦିଅ। ଓହୋ, ଏଇ ସମୟରେ ଫୋନଟା ଆସିବାର ଥିଲା, ଇଏ କଣ କରୁଛି? ହ୍ୟାଲୋ, ଆରେ ସକାଳୁ ଟଙ୍କାଟା ଏ ବନି ହେଇନାହିଁ, ତମେ ଖାଲି ଫୋନ କରୁଛ। ଫୋନ କଲେ ମାଛ ନେଇଯିବି। ମାଛ ଦେଖୁଛ କେହି ଗୋଟେ ବି କାଷ୍ଟମର ଆସିନାହିଁ, ଗୋଟେ 10 ଟଙ୍କା ବି ବନି ନାହିଁ, କିଏ କହୁଛ ମାଛ ନାହିଁ। ରଖ ରଖ ଫୋନ ରଖ, ଦେଖ କିଏ ଗୋଟେ ଆସୁଛି, ରଖ ରଖ ରଖ। ବାବୁ କିଏ ଅଛ ମା ଭଉଣୀ, କିଏ ଦିଅ 10 ଟଙ୍କା ଦିଅ, ଏ ତୁମର ଧର୍ମ ହବ, ତୁମର ଛୁଆ ପିଲା ହବ ବାବୁ, 10 ଟଙ୍କା ଦିଅ, ଆଉ 10 ଟଙ୍କା ଦିଅ। ଆଉ 10 ଟଙ୍କା ହେଇଗଲା, ଯାও ପଇସା ହେଇଗଲା, ଯାହା ବାବୁ 10 ଟଙ୍କା ଦିଅ ବାବୁ, କେହି ତ ଦିଅ। ଏ ବାବୁ, ଏ ଭଗବାନ ଉପରବାଲା, କେହି ଦିଅ ପଇସା ବାବୁ, କେହି ତ ଦିଅ।